ନମସ୍କାର, ମୋ ଚ୍ୟାନେଲ ଉପରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୌଷ ମାସର ଅମାବାସ୍ୟା, ଯାହାକୁ କି ବଉଳ ଅମାବାସ୍ୟା ବୋଲି କୁହାଯାଏ। ତେବେ ଆପଣମାନେ ଜାଣନ୍ତି କି ବଉଳ ଅମାବାସ୍ୟା କାହିଁକି ପାଳନ କରାଯାଏ? ଏଥିରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ତେବେ ଏହିସବୁ ବିଷୟରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ପୌଷ ମାସର ଅମାବାସ୍ୟାରେ ବଉଳକୁ ପୂଜା କରାଯାଉଥିବାରୁ ଏହାକୁ ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା ବୋଲି କୁହାଯାଏ। ଆମ୍ବ ଗଛରେ ବଉଳ କଅଁଳିବା ଠାରୁ ଫଳ ଫଳି ପାଚିବା ପର୍ଯ୍ୟନ୍ତ ଦୀର୍ଘ 4 ମାସ ସମୟ ଲାଗିଥାଏ। ଏହି ସମୟ ମଧ୍ୟରେ କୁହୁଡ଼ିରେ ଆମ୍ବ ବଉଳ ପୋଡ଼ିଯିବା, ତୀବ୍ର ଉତ୍ତାପ ତଥା ଅନାବୃଷ୍ଟି ଯୋଗୁଁ ଆମ୍ବ କଷି ଝଡ଼ି ପଡ଼ିବା ଆଶଙ୍କାରେ ପ୍ରକୃତି ପୂଜା ସହିତ ଆମେ ବୃକ୍ଷ ପୂଜା ମଧ୍ୟ କରାଯାଇଥାଏ। ଏହି ପୂଜା କେବଳ ବୃକ୍ଷ ପୂଜା ବା ଗୃହ ଦେବାଦେବୀଙ୍କ ପୂଜା ମଧ୍ୟରେ ସୀମିତ ନୁହେଁ, ବିଭିନ୍ନ ମନ୍ଦିରମାନଙ୍କରେ ମଧ୍ୟ ବକୁଳ ଲାଗି ନୀତି ଏହି ଦିନ କରାଯାଇଥାଏ। ଏହି ଦିନରେ କୌଣସି ଓଷା ବ୍ରତ ପାଳନ କରାଯାଏ ନାହିଁ କିମ୍ବା କୌଣସି ମେଳା ମହୋତ୍ସବ ମଧ୍ୟ ହୁଏ ନାହିଁ। କେବଳ ପିଠାପଣା କରି ଆମ୍ବ ଗଛକୁ ଓ ଦେବତାମାନଙ୍କୁ ଅର୍ପଣ କରାଯାଏ। ଘରେ ଘରେ ଗଇଁଠା ପିଠା ତିଆରି କରାଯାଏ, ଏହାକୁ ବଉଳ ଗଇଁଠା କୁହାଯାଏ। ଏହି ଦିନ ଆମ୍ବ ବଉଳ ସଂଗ୍ରହ କରାଯାଇ ପିଠା ସହିତ ରଖାଯାଇଥାଏ। ବଉଳ ଧରିଥିବା ଆମ୍ବ ଗଛ ଲାଗି ଏ ପିଠା ଉଦ୍ଦିଷ୍ଟ। ବଉଳ ଧରିଥିବା ଆମ୍ବ ଗଛ ମୂଳରେ ଗଇଁଠା ପିଠାକୁ ଭୋଗ କରାଯାଇଥାଏ। ଏହି ଭୋଗ ଏବଂ ଆମ୍ବ ବଉଳକୁ ସାଇ ପଡ଼ିଶାରେ ବାଣ୍ଟି ଏହି ପର୍ବଟିକୁ ପାଳନ କରାଯାଇଥାଏ। ଏହି ଗଇଁଠା ପିଠାକୁ ନିଜ ଇଷ୍ଟ ଦେବାଦେବୀଙ୍କୁ ମଧ୍ୟ ଅର୍ପଣ କରିବାର ବିଧାନ ରହିଥାଏ। ଏହି ବକୁଳ ଅମାବାସ୍ୟାରେ ପୁରୀ ଶ୍ରୀମନ୍ଦିରରେ ପୂଜାପଣ୍ଡାମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଷୋଡ଼ଶ ଉପଚାରରେ ପୂଜା କରି ଏହି ବଉଳ ଗଇଁଠା ଭୋଗ ଲାଗି କରିଥାନ୍ତି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।